ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ରାଧା। ମୋ ଥମ୍ବନେଲ୍ରୁ ଆପଣ ଜାଣିପାରୁଥିବେ ମୁଁ କେଉଁ ବିଷୟରେ ଭିଡ଼ିଓ ବନେଇବାକୁ ଚାହୁଁଛି। ହଁ, ମୁଁ କ୍ୟାନ୍ସର ବିଷୟରେ ଭିଡ଼ିଓ ବନେଇବାକୁ ଚାହୁଁଛି। ମୋ ଚ୍ୟାନେଲ୍ର ନାଁ ବି ମୁଁ ସେମିତି ଦେଇଛି, କ୍ୟାନ୍ସର ୱିନର୍ ରାଧା। ମୁଁ କ୍ୟାନ୍ସରକୁ ହରେଇ ଜିତିଛି। ଆଉ ଆପଣମାନେ ଭାବୁଥିବେ, ମାସ୍କ ଲଗେଇ କ'ଣ ଏମିତି ଭିଡ଼ିଓ ବନାଉଛି? ସେମିତି କିଛି ନାହିଁ। କ୍ୟାନ୍ସର ଟ୍ରିଟମେଣ୍ଟ ସରିଯାଇଛି, ମୁଁ କ୍ୟୁଅର୍ କ୍ୟାନ୍ସର ହେଇସାରିଛି। କିନ୍ତୁ ଯାହା ଟ୍ରିଟମେଣ୍ଟ ସରିଥିଲା, ତା'ର ପ୍ରଭାବ ଏପର୍ଯ୍ୟନ୍ତ କମିନି। କେଉଁ ଝିଅ ନ ଚାହେଁ ସୁନ୍ଦର ହେବାକୁ? ସବୁ ସୁନ୍ଦରତା କେଉଁଠି ଥାଏ? ଚୁଟି। ସେତିକି ଆମ ପାଖରେ ନାହିଁ। ତା ମାନେ ନୁହେଁ ଯେ ମୋର ଚୁଟି ନାହିଁ ବୋଲି ମୁଁ ମନ ଦୁଃଖ କରୁଛି, ସେ କଥା ନୁହେଁ। ମୁଁ ଚାହୁଁଛି ମୋର ଯେଉଁ ଜର୍ଣ୍ଣି ବିଷୟରେ ମୁଁ ଜଣେଇବି କି ମୋତେ ଦେଖିଲେ ଆପଣ ନେକ୍ସଟ ଟାଇମ୍ ଯେତେବେଳେ ଦେଖିବେ କି ୟାକୁ ଦିନେ କ୍ୟାନ୍ସର ହେଇଥିଲା ବୋଲି କେହି ନ ଜାଣିପାରନ୍ତୁ। ସେଥିପାଇଁ ମୁଁ ମୋ ଚେହେରାକୁ ଘୋଡ଼େଇକି ରଖେ। ବାହାରେ ଗଲେ ବି ମୁଁ ଏମିତି ଯାଏ। ସେଥିପାଇଁ ଭିଡ଼ିଓ ବି ବନାଉଛି, ମୁଁ ଏମିତି ବନାଉଛି। ସୋ ମେନ୍ ଟପିକ୍କୁ ଆମେ ଆସିବା। କ୍ୟାନ୍ସର, ଯେଉଁ ନାଁ ଶୁଣିଲେ ସମସ୍ତେ ଡରନ୍ତି, ସେଇ ରୋଗ ସହିତ ଆମେ ଲଢ଼ୁଛୁ, ଲଢ଼ିଛୁ, ଲଢ଼ିକି ବିଜୟ ଲାଭ କରିଛୁ। ଆପଣମାନେ ବି ଚାହିଁଲେ ବିଜୟ ଲାଭ କରିପାରିବେ। ଏଠି ଡରିବାର କିଛି ନାହିଁ। ଭାବିବେ, ଯେମିତି ଆମକୁ ଥଣ୍ଡା, ଜ୍ୱର, କାଶ ହେଉଛି, ତା ପାଇଁ ମେଡ଼ିସିନ ନେଉଛନ୍ତି, ସେମିତି ଆମେ କ୍ୟାନ୍ସର ହେଲେ ତା ପାଇଁ କେମୋଥେରାପି, ରେଡ଼ିଓଥେରାପି ନେବାକୁ ପଡ଼ିବ, ହେଇକି ଆମେ ଭଲ ହେଉଛନ୍ତି। କିଛି ଲୋକ ବି ମରିଯାଉଛନ୍ତି, ଫୋର୍ଥ ଷ୍ଟେଜ୍ ହେଇଯାଇଥାଏ। ସେମିତି ଆମ ଥଣ୍ଡା ଜ୍ୱର ଯେମିତି, ଜ୍ୱର ଯେମିତି ମୁଣ୍ଡକୁ ଉଠିଯାଏ, ଜ୍ୱର ଲୋକ ମରୁଛନ୍ତି କି ନାହିଁ? ସେଇଟାକୁ ଭାବିକି ଲଢ଼ିବାର ଅଛି। ଲଢ଼ିଲେ ନିଶ୍ଚିତ ଜିତିବେ। ଆପଣ ଲଢ଼ିବାକୁ ଚେଷ୍ଟା କରନ୍ତୁ। ମୁଁ ସାରା ଓଡ଼ିଶାବାସୀଙ୍କୁ ମୋ କ୍ୟାନ୍ସର ବିଷୟରେ କହିବି, କେମିତି ହେଲା, କେମିତି ମୁଁ ଜାଣିଲି, ତା'ର ସିମ୍ପଟମ୍ କ'ଣ ଥିଲା ଜଣେଇଲେ। ମୁଁ ଭାବିଲି, ମୋତେ ଭିଡ଼ିଓ କରି ଆସେନି କି ଏଡ଼ିଟିଂ କରି ଆସେନି, ତଥାପି ମୁଁ ଭିଡ଼ିଓ ବନେଇଛି। ମୁଁ ଯେତେବେଳେ କ୍ୟାନ୍ସର ରୋଗରେ ଥିଲି, ମୁଁ ଚାହୁଁଥିଲି ଭିଡ଼ିଓ ବନେଇବା ପାଇଁ, କିନ୍ତୁ ସେତେବେଳେ ମୋ ଶରୀର ସପୋର୍ଟ କରେ ନା। ଏବେ ବି କ'ଣ ମୋ ଶରୀର ୱିକନେସ୍ ରହୁଛି, ବହୁତ ସାରା ପ୍ରୋବ୍ଲେମ୍ ରହୁଛି। କିନ୍ତୁ ବର୍ତ୍ତମାନ କିନ୍ତୁ କ୍ୟୁଅର୍ କ୍ୟାନ୍ସର ମୁଁ ହେଇଛି, କ୍ୟାନ୍ସରକୁ ହରେଇଛି। ସେଥିପାଇଁ ଭିଡ଼ିଓ ବନେଇକି ମୁଁ କହିବାକୁ ଆସିଛି, ଯେଉଁମାନଙ୍କୁ ଯେଉଁ ପ୍ରତ୍ୟେକଟି କ୍ୟାନ୍ସର ରୋଗୀ, ଡରିବାର କିଛି ଆବଶ୍ୟକ ନାହିଁ। ଡରନ୍ତୁନି, ଲଢ଼ନ୍ତୁ। ଲଢ଼ିଲେ ଆପଣ ଜିତିବେ, ନିଶ୍ଚିତ ଜିତିବେ। ମୁଁ ଜିତିଛି, ମୁଁ ତା ପ୍ରମାଣ ସ୍ୱରୂପ। ମୋ ଅନୁଭୂତି ବିଷୟରେ ମୁଁ କହିବାକୁ ଚାହୁଁଛି, ମୁଁ କେମିତି ଅନୁଭୂତି ମୋର। କ୍ୟାନ୍ସର ଯେତେବେଳେ ଡିଟେକ୍ଟ ହେଲା, ମୋତେ ବି ଡର ଲାଗିଥିଲା। ମୋ ପାଦ ତଳୁ ମାଟି ଖସି ଯାଇଥିଲା। ମୋତେ ସେକେଣ୍ଡ ଷ୍ଟେଜ୍ କ୍ୟାନ୍ସର, ମୋ ପାଦ ତଳୁ ବି ମାଟି ଖସି ଯାଇଥିଲା। କିନ୍ତୁ ତଥାପି ଆଉ ତ ଡିଟେକ୍ଟ ତ ମୁଁ ହେଇସାରିଛି, ଆଉ କରାଯିବ କ'ଣ? ଆଉ ମୁଁ କାନ୍ଦିବି, ମୁଁ ମରିଯିବି, ମନୋବଳକୁ ଦୁର୍ବଳ କରିଦେବି? କ୍ୟାନ୍ସର ଏମିତି ଗୋଟେ, ପ୍ରଥମ କଥା ହେଲା, କ୍ୟାନ୍ସର ଏମିତି ଗୋଟେ ରୋଗ, ଯଦି ଆପଣମାନେ ମନୋବଳକୁ ଦୁର୍ବଳ କରିବେ, ତାହେଲେ ନିଶ୍ଚିତ ହାରିଯିବେ। ଲୋକମାନେ କ'ଣ କ୍ୟାନ୍ସରରେ ମରନ୍ତିନି? କିଛି ଲୋକ କ୍ୟାନ୍ସର ନାଁ ଶୁଣିକି ଡରି ଡରି ମରିଯାଆନ୍ତି, ଆଉ କିଛି ଲୋକ କେମୋର ପାୱାର ସହିପାରନ୍ତିନି। କେମୋ ବହୁତ ଯନ୍ତ୍ରଣା, ବହୁତ ଦର୍ଦନାକ। ଆପଣ ସହିବା କ୍ୟାନ୍ସର ଠାରୁ ନାଁ ଯେମିତି ତା ଦରଦ ସେଇଭଳିଆ, ଶୁଣିଲେ ଆପଣଙ୍କୁ ବହୁତ କଷ୍ଟ। ମୋତେ ବି ହେଇଛି, ମୋତେ ବି କେମୋ ଲାଗିଛି। ତାର ଯେଉଁଟା ଟ୍ରିଟମେଣ୍ଟ, ଯେଉଁଟା ପ୍ରୋସେସ୍ ସମସ୍ତଙ୍କ ପାଇଁ ଯାହା, ମୋ ପାଇଁ ସେଇଆ। କ୍ୟାନ୍ସର ସମସ୍ତଙ୍କ ପାଇଁ ସମାନ। ଯେମିତି ଟ୍ରିଟମେଣ୍ଟ, ମୋ ପାଇଁ ବି ଟ୍ରିଟମେଣ୍ଟ। ମୁଁ ଚାହୁଁଥିଲି, ମୁଁ କ୍ୟାନ୍ସରରେ ମତଲବ କି ମୁଁ ନେବାକୁ ଚାହୁଁନଥିଲି କେମୋ, କିନ୍ତୁ ତାର କ'ଣ କରାଯିବ? ତାର ତ ଆଉ କିଛି ସଲ୍ୟୁସନ୍ ନାହିଁ, ନେବାକୁ ପଡ଼ିଲା। ବହୁତ କଷ୍ଟ ହେଲା। ପ୍ରଭୁଙ୍କୁ ସବୁବେଳେ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ମୋର ଶତ୍ରୁ ହେଲେ ବି ସେ ରୋଗ କାହାକୁ ନ ହଉ। କିନ୍ତୁ ଭଗବାନ ତ ତାଙ୍କ ହିସାବରେ ସିଏ ଚାଲିଛନ୍ତି ନା। କିନ୍ତୁ ଆପଣ ଦେଖନ୍ତୁ, ସବୁ କ୍ୟାନ୍ସର ହସ୍ପିଟାଲରେ ଭର୍ତ୍ତି ଲୋକ, ସେ ଡିପାର୍ଟମେଣ୍ଟରେ ଭର୍ତ୍ତି। ମାନେ କ୍ୟାନ୍ସର ଏତେ ମାତ୍ରାରେ ଚାହୁଁଛି। ଡେଲି କ୍ୟାନ୍ସର ବହୁତ ଲୋକ ଡିଟେକ୍ଟ ହେଉଛନ୍ତି। ଏତେ ମାତ୍ରାରେ ବ୍ୟାପିଗଲାଣି କ୍ୟାନ୍ସର, ଆପଣ ବିଶ୍ୱାସ କରିପାରିବେନି। କ'ଣ କରିବା ଆମେ? କେମିତି ଲାଇଫଷ୍ଟାଇଲ୍ ବଞ୍ଚିବା? କ୍ୟାନ୍ସରରୁ କେମିତି ମୁକ୍ତ ହେବା? ତା ପାଇଁ କ'ଣ ଖାଇବା ଦରକାର? କ'ଣ ଡାଏଟ୍ ନେବା ଦରକାର? କ'ଣ କଲେ ଆମେ କ୍ୟାନ୍ସର ହେବନି? ସେଇ ସବୁ ବିଷୟରେ ମୁଁ ମାନେ ମୋ ଅନୁଭୂତିରୁ ମୁଁ ସେୟାର କରିବି। ମୁଁ ଡକ୍ଟରଙ୍କ ପରାମର୍ଶ କରିଛି, ଯାହା ଯେମିତି ମୁଁ ଆପଣଙ୍କୁ ଜଣେଇବି। ମୋର ମାନେ କ୍ୟାନ୍ସର ଯାତ୍ରାରେ କ'ଣ ସବୁ ହେଇଥିଲା, କେମିତି ଡିଟେକ୍ଟ ବେଳେ ଯେଉଁ ସିମ୍ପଟମ୍ଟା। କିଛି ଲୋକ କୁହନ୍ତି, ଫୋର୍ଥ ଷ୍ଟେଜ୍ ତାକୁ ହେଇଗଲା କିନ୍ତୁ ଜଣାପଡ଼ିଲାନି, କିଛି ସିମ୍ପଟମ୍ ଦେଇନି। ନା, କିଛି ସିମ୍ପଟମ୍ ଦେଇଥାଏ, ଆମେ ଜାଣିପାରିନଥାନ୍ତି। ମୁଁ ବି ସେଇଆ ଭାବୁଥିଲି, ମୋର ସେକେଣ୍ଡ ଷ୍ଟେଜ୍ କ୍ୟାନ୍ସର ହେଲା, ମୋତେ କିଛି ସିମ୍ପଟମ୍ ଦେଲାନି। ନା, ଦେଇଥାଏ। ଏମିତି ନର୍ମାଲ୍ ଜ୍ୱର, ଝାଡ଼ା, କେମିତିକି ମତଲବ କାଶ ହେଇଥାଏ, କିଛି ହେଇଥାଏ। ସେଇଟା ଆମେ କ'ଣ ସାଧାରଣ ଭାବିକି କିଛି ଲୋକ ମେଡ଼ିସିନ ଷ୍ଟୋରରୁ ଆଣିକି ମେଡ଼ିସିନ ଖାଇଦିଅନ୍ତି, କିଛି ଲୋକ ଡକ୍ଟର ଦେଖେଇକି ମେଡ଼ିସିନ ଖାଆନ୍ତି, ଭଲ ହେଇଯାଏ। ନା, ମୁଁ ବି ସେଇ କଥା ସବୁ ଭାବିଲି, ସର୍ଚ୍ଚ କଲି, ଦେଖିଲି। ମୋତେ ଲାଗିଲା, ମୋତେ ଯାହା ସବୁ ମୋତେ ସିମ୍ପଟମ୍ ଦେଇଥିଲା, ମୁଁ କିନ୍ତୁ ଜାଣିପାରିନଥିଲି। ସେକୁ ଆମେ ଇଗ୍ନୋର କରିବା ଠିକ୍ ନୁହେଁ। ମୁଁ ଚାହୁଁଛି ମୋତେ ଯାହା ହେଇଯାଇଛି ହେଇଯାଇଛି, ଆଉ କାହାକୁ ନ ହଉ। ଆମେ କେମିତି ସମସ୍ତେ ମିଶିକି ରୋକିବା, ମୋ ଭିଡ଼ିଓ ମାଧ୍ୟମରେ ମୁଁ ସେୟାର କରିବି। ମୁଁ କେମିତି ଟ୍ରିଟମେଣ୍ଟ ନେଲି, ମାନେ କେଉଁଠିକି ଗଲି, କେଉଁ ଡକ୍ଟର ଦେଖେଇଲି, ଫାଷ୍ଟ କ'ଣ ହେଲା, କେଉଁଥିରୁ ହେଲା। କ୍ୟାନ୍ସର ତ ବହୁତ ପ୍ରକାର ଅଛି। କ୍ୟାନ୍ସର ବି ତାର first stage, second stage, third stage, fourth stage. Fourth stage ଯେଉଁଟା ଲାଷ୍ଟ ଲାଷ୍ଟ ହେଲେ କୁହନ୍ତି ଯେ ଆଉ ଲୋକର ଆଉ ବଞ୍ଚେଇ ହେବନି। ନା, ଆମେ ମାନେ ଚାହିଁଲେ ବଞ୍ଚେଇ ପାରିବା। ମାନେ ନିଜେ କ୍ୟାନ୍ସର ସହିତ ଲଢ଼ିଲେ ଲଢ଼ିଲେ ଆମେ ନିଶ୍ଚିତ ବଞ୍ଚିପାରିବା। ସେଠି ସେଇଟାକୁ ଆମକୁ ଆଗର ଦୁର୍ବଳ ହେବାର କିଛି ନାହିଁ। ତାର ଟ୍ରିଟମେଣ୍ଟ ନେଇକି ଆମେ ଭଲ ହେବାକୁ ଚେଷ୍ଟା କରିବା। ମୁଁ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ସୁସ୍ଥ ରୁହନ୍ତୁ। ଆଉ ମୁଁ ସବୁ ମୋ ବିଷୟରେ ଜଣାଇବାକୁ ଚାହୁଁଛି। କ୍ୟାନ୍ସର ଯାତ୍ରା କେମିତି ଥିଲା, କେତେ କଷ୍ଟ ଥିଲା, ସେ ଭୟଙ୍କର ରୋଗରୁ ମୁଁ ମୁକ୍ତି ପାଇଛି। ଯାହା ହଉ, ଭଗବାନ ପାଖରେ ମୋର ଏତିକି ପ୍ରାର୍ଥନା। ଧନ୍ୟବାଦ ବି ଜଣାଉଛି। ଜୟ ଜଗନ୍ନାଥ।